ଆଜି ଥିଲା ବଉଳ ଅମାବାସ୍ୟା କ'ଣ ବନେଇବି ଭାବିଲି ଲାଷ୍ଟରେ ଡିସାଇଡ଼୍ କଲି ନା ଚକୁଳି ହିଁ ବନେଇବି। ଦେନ୍ ବିରି ବତୁରେଇଥିଲି, ଯେହେତୁ ଚୋପା ଥିଲା ବହୁତ ଟାଇମ୍ ଲାଗିଯାଇଥିଲା ବାହାର କରିବା ପାଇଁ, ହେଲେ ଟିକେ ରହିଗଲା ଆଉ ସେଥିପାଇଁ ଟିକେ କଳା ପଡ଼ିଯାଇଥିଲା। ତାପରେ ସଞ୍ଜ ହୋଇଯାଇଥିଲା, ମୁଁ ଚାଲିଲି ସଞ୍ଜ ଦୀପ ଦେଇ। ଦୀପ ଦେବା ଟାଇମ୍ରେ ପୁନୁ ମଧ୍ୟ ମୋ ସହିତ ମିଶି ସବୁବେଳେ ପ୍ରଣାମ କରିଥାଏ, ତା ସହିତ ତା ଲାଭକୁ ମଧ୍ୟ ପ୍ରଣାମ କଲା। ତାପରେ ମୁଁ ଆସିଗଲି ଏଇ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ଏଥିରେ କିଛିଟା ପୁନୁ ପାଇଁ ଚକୁଳି ବନେଇକି ତାକୁ ଖୁଆଇଦିଏ। ସବୁବେଳେ ତା ବାପା ଆସିବା ଆଗରୁ ମୁଁ ଖୁଆଇଦିଏ, ନଚେତ ସେ ତା ବାବାଙ୍କୁ ଦେଖିଲେ ଜମାରୁ ଖାଏନି, ସେଥିପାଇଁ ମୁଁ ସବୁବେଳେ ଆଗରୁ ହିଁ ଖୁଆଇଦିଏ। ତାପରେ ଆମେ ଚାଲିଲୁ ମାର୍କେଟ, ସେଠାରେ ମାର୍କେଟ ଗଲୁ, ସେଠୁ ପୁଣି ପୁନୁ ବାପା କହିଲେ ଫାଲୁଡ଼ା ଗୋଟେ ପଡ଼ିଯାଉ। ଖାଇବା ପାଇଁ ମିଳିଲେ ଶୀତ ବର୍ଷା ଖରା କିଛି ନ ଦେଖି ଖାଇଦେବା ଦରକାର। ଫାଲୁଡ଼ାକୁ 2 ଜଣ ସେୟାର କରି ଖାଇକି ରୁମ୍କୁ ଫେରି ଆସିଲୁ। ବାକି ଥିବା ବିଟରକୁ ବନେଇକି ପୁଣି କାଠ ପରିକା ଶୋଇପଡ଼ିବା କଥା ଆଉ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।